ମୁଁ ବାଲିଯାତ୍ରା ପ୍ରାୟ ଆସେ ନା, ଅନୁଭୂତି କ'ଣ ଆଉ କହିବି। ଆପଣ ଆକ୍ଚୁଆଲି ଯଦି କହିବାକୁ ଗଲେ ଓଡ଼ିଶାର ଦର୍ଶକ ଗୋଟେ ଆପଣଙ୍କୁ ଗୋଟେ ଲେଜେଣ୍ଡାରୀର ଆଖ୍ୟା ଦେଇଛନ୍ତି ଅଲରେଡ଼ି, ଆଉ ଯାହାକି ଆପଣ ଅଲରେଡ଼ି ଘରେ ଘରେ ପରିଚିତ, ବର୍ତ୍ତମାନଠୁ ଆରମ୍ଭ କରିକି ଆପଣ ବିଗତ ଦିନରେ ଯେଉଁ ବି ଗୀତ ଗାଇଛନ୍ତି ଅଲରେଡ଼ି ହିଟ୍, ସୁପର ଡୁପର ହିଟ୍ କହିଲେ ଚଳେ, ତାକୁ ଆମେ ବର୍ଣ୍ଣନା କରିପାରିବୁ। ଆଜି ଏତେ ବଡ଼ ମଞ୍ଚରେ ଆପଣ ପୂର୍ବରୁ ବି ଗାଇଥିବେ, ଆଜି ଆପଣଙ୍କର ଅନୁଭୂତି କ'ଣ ରହିଲା ଏତେ ବଡ଼? ନାଇଁ, ମୁଁ ପ୍ରଥମ ଥର ଏ ମଞ୍ଚରେ ଠିଆ ହେଲି, ମୁଁ କେବେ ଗାଇନି, ଆଉ ଏ ସୁଯୋଗ ମିଳିଲା କେବଳ ଗୁରୁ ସ୍ୱରୂପ ନାୟକଙ୍କ ସ୍ମୃତିରେ ହେଉଥିଲା ବୋଲି କାର୍ଯ୍ୟକ୍ରମ, ଟି ସୌରୀ ଭାଇ ଏ କାର୍ଯ୍ୟକ୍ରମଟି କରୁଛନ୍ତି, ମୁଁ ସେଥିରେ ସୁଯୋଗ ପାଇଥିଲି। ଆଜି ସାର୍ ଆପଣ କେଉଁ କେଉଁ ଗୀତ ସବୁ ପରଫର୍ମାନ୍ସ କଲେ? ମୁଁ ଗାଇଲି ଦେଖ ଦେଖ ଆକାଶ ପିନ୍ଧିଛି, ଇନ୍ଦ୍ରଧନୁର ରଣୀ, ଆଇ ଲଭ୍ ୟୁ, ମୁଁ ତୁମକୁ ଭଲ ପାଏ, ବର୍ଷା ମେଣ୍ଡାଲିଙ୍ଗ, ଏମିତି ଗାଇଲି। ସାର୍ ଆପଣ ତ ହିଟ୍ ଲିଷ୍ଟ କହିଲେ ସରିବନି, ଯଦି ହିଟ୍ ଲିଷ୍ଟ ଆମକୁ କମ୍ ସମୟ ମିଳିଥିଲା ସେଥିପାଇଁ ଯଦି ଗାଇପାରିବେ ଯେଉଁ ଗୀତଟା ଗାଇଲେ ଟିକେ ଆମ ଦର୍ଶକ। ମୁଁ ତୁମକୁ ଭଲ ପାଏ ଭଲ ପାଏ ଭଲ ପାଏ। ସାର୍ ବାଲିଯାତ୍ରା ନେଇକି ଆପଣଙ୍କର ଅନୁଭୂତି କ'ଣ ରହିଛି? ମୁଁ ବାଲିଯାତ୍ରା ପ୍ରାୟ ଆସେ ନା, ଅନୁଭୂତି କ'ଣ ଆଉ କହିବି। ଆଚ୍ଛା ପ୍ଲାନିଂ କରିଛନ୍ତି ନା ନାଇଁ ବାଲିଯାତ୍ରା ଦେଖିବା ପାଇଁ? ଭଲ ପାଏନି, ଟିକେ ଭିଡ଼ ଭାଡ଼ ଏରିଆକୁ ଯିବାକୁ ବେଶୀ ଭଲ ପାଏ। ଠିକ୍ ଅଛି, ଥ୍ୟାଙ୍କ ୟୁ। କିନ୍ତୁ ଏମିତି ଏକ ସୁନ୍ଦର ମାନେ ପରମ୍ପରା ଆମର ରହିଆସିଛି, ଏ ପରମ୍ପରା ବଜାୟ ରହୁ, ସମସ୍ତେ ଉପକୃତ ହେଉଛନ୍ତି, ସେଥିପାଇଁ ଖୁସି ଲାଗେ।